ଜୟ ଜଗନ୍ନାଥ ସାଙ୍ଗମାନେ, ବୁଝିଲେ କି ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। କ'ଣ ପାଇଁ କହିଲେ, ଆଜି ହେଉଛି ଆମ ଆନିଭର୍ସରି, ଆଉ ଆଜି ଦିନରେ ଆମ ଝିଅ ମେଡ଼ିକାଲରୁ ଘରକୁ ଆସିଥିଲା। ମାନେ ଆଜି ଆମେ ତିନିଜଣ ଯାକ ଏକାଠି ଫାର୍ଷ୍ଟ ଆନିଭର୍ସରିରେ, ଆଉ ଏଇଟା ହେଲା ସେକେଣ୍ଡ ଆନିଭର୍ସରି, କିନ୍ତୁ ଆମ ପାଇଁ ଫାର୍ଷ୍ଟ। ତ ଯାଉଛୁ ତିନିଜଣ ଯାକ କ'ଣ ଟିକେ ଛୋଟ ସେଲିବ୍ରେସନରେ କରିଦେବୁ। ଆଉ ଏଠି ମୁଁ ନେଇଛି କିଛି ବେଲୁନ, ଆଉ ଏଇଠି ବେଲୁନ ମେସିନ୍। ଗୋଟେ ଫାଟିଗଲା, ସେଇଟା ତିନିଟା, ଏଇଟା ଗୋଟେ ଚାରିଟା। ଆଉ ବାବୁର ମେସେଜ ଆସିବା ନା, ହାପି ଆନିଭର୍ସରି, ହାପି ଆନିଭର୍ସରି ଭାଇନା। ଆଉ ଜଣେ କିଛି ନାନାଟା ଲେଖିଛି କି ନାହିଁ କେଜାଣି। ସାର୍ ଆଣିଛନ୍ତି ମୋ ପାଇଁ ପେନ୍, ସତରେ ପେନ୍ଟା ସୁନ୍ଦର ସା ପେନ୍। ସାର୍ କଡ଼ୁ ବି ଆଉ କ'ଣ ଏକ୍ସପେକ୍ଟ କରିହେବ। ଭଲ ଦେଖାଯାଉଛି ରିଶୁ ଝିଅ, ସେ କ'ଣ ଗୋଟେ କହିଲାନି, ସେ କ'ଣ ଗୋଟେ କହିଲାନି। ତମେ କେକ୍ ଖାଇକିନି ସେଲିବ୍ରେସନ କରିଦେଲ, ନିଅ ପିଅ, ତମ ପାଇଁ କିଛି ଲେଖିନି ଏଥିରେ। ମୋ ଝିଅଟା କିଏ ଫିଟଉଛି, ଆଉ ଫିଟା ଝିଅ ଜଲ୍ଦି ଫିଟା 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 ପିଅ। କେମିତି ତୁମେ ଜାଣିଲ କେମିତି, ଭଲ ଲାଗୁଛ, କେତେ ଭଲ ପିନ୍ଧିକରି। ଝିଅ ପାପା କାଇଁ ରିଶୁ, ଝିଅ ପାପା କାଇଁ ଭନ, ଦେଖୁଛି ଭିତରେ କିଏ ଅଛି ବୋଲି। ଓ ନ ପାପା ତତେ ଟିକେ ଲଗେଇ ଦିଅନ୍ତି କିଲୋ ଝିଅ। ହଁ ରିଶୁ, ମୋ ଝିଅର ନିଦ ପୁରା ଭାଙ୍ଗିଗଲା, ତାଜା ହେଇଗଲା, କେଡ଼େ ଖୁସି ମୋ ଝିଅ ଦେଖିକି। ମ ଆଉ ସକାଳକୁ ହେଇଯାଇଛି ଘର ପୁରା ବର୍ବାଦ,
ସାଙ୍ଗମାନେ ଏହିଭଳି ଭାବରେ ଆମର ଆନିଭର୍ସରୀ ସେଲିବ୍ରେସନ୍ଟା ହେଇଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ବାଏ।